ଜୟ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କର ହରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ। ତ ଏଇ ଭିଡ଼ିଓଟି ହେଉଛି ସାବିତ୍ରୀ ବ୍ରତର ଭିଡ଼ିଓ। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା ଆଉ ଆମେ ଶୀଘ୍ର ସକାଳୁ ସକାଳୁ ଉଠି ପଡ଼ିଥିଲୁ, କାହିଁକିନା ଆମକୁ ଶୀଘ୍ର ପୂଜା ସାରିବାର ଥିଲା। ସେଥିପାଇଁ ଏଇଠି ଦେଖନ୍ତୁ ବୋଉ କେତେ ସୁନ୍ଦର ଭାବରେ ଅଭିରାମ ଠାକୁରଙ୍କୁ ସଜେଇ ଦେଇଛନ୍ତି ଆଉ ପୂଜା କରୁଛନ୍ତି। ଘଟ ପୂଜା କରିବାର ଦାୟିତ୍ୱ ମୋ ଉପରେ ଥିଲା, ତେଣୁ ବୋଉ ପୂଜା କରିସାରିବା ପରେ ମୁଁ ବସି ପଡ଼ିଥିଲି ପୂଜା କରିବା ପାଇଁ। ପୂଜା କରିବାର ନିୟମ ମୋତେ ସେତେ ବେଶୀ ଜଣା ନଥିଲା, ତେଣୁ ମୁଁ ବୋଉଙ୍କୁ ପଚାରି ପଚାରି ସବୁ କରୁଥିଲି। ତ ସାଙ୍ଗମାନେ, ଆପଣମାନେ କେମିତି ସାବିତ୍ରୀ ପୂଜା କଲେ କମେଣ୍ଟ କରିକି ନିହାତି ଜଣେଇବେ। ଖଟୁଲି ଉପରେ ଘଟ ବସେଇ ଦେଇଥିଲି, ତା ଉପରେ ଆମ୍ବ ଡାଳ, ପୁଣି ଭିତରେ ପଡ଼ିଥିଲା ଗୁଆ ପଇସା। ଘଟ ତଳେ ଥିଲା ଅରୁଆ ଚାଉଳ ଆଉ ତା ଉପରେ ପୁଣି ଦିଆଗଲା ଦୁବ ଆଉ ବରକୋଳି ପତ୍ର। ଘଟ ଉପରେ ପୁଣି ଫୁଲ ଦେଇ ପୁଣି ଫୁଲମାଳ ପିନ୍ଧି ଭଲ ଭାବରେ ସଜେଇ ଦେଇଥିଲି ଘଟକୁ। ତାପରେ ପ୍ରତିଦିନ ଘର ଠାକୁରଙ୍କୁ ଯେମିତି ପୂଜା କରେ ଠିକ୍ ସେହିପରି ଘଟକୁ ମଧ୍ୟ ପୂଜା କରିଥିଲି। ସେପଟେ ସାବିତ୍ରୀ ସଜ ମଧ୍ୟ ଠାକୁରଙ୍କ ପାଖରେ ଲାଗି ସାରିଥିଲା। ସାବିତ୍ରୀ ସଜ ମାନେ ଶଙ୍ଖା, ଚୁଡ଼ି, ସିନ୍ଦୁର, ବ୍ରତ, ଶାଢ଼ୀ ଇତ୍ୟାଦି ସବୁ ଠାକୁରଙ୍କ ପାଖରେ ବୋଉ ଲଗେଇ ଦେଇଥିଲେ। ଭୋଗ ମଧ୍ୟ ଠାକୁରଙ୍କ ପାଖରେ ଲଗା ସରିଥିଲା। ଆଉ ଏବେ ଖାଲି ଅପେକ୍ଷା ଘଟ ପୂଜା ସରି ସାରିବା ପରେ ଠାକୁରଙ୍କ ପାଖରେ ଲଗା ହେଇଥିବା ସାବିତ୍ରୀ ସଜକୁ ପିନ୍ଧି ସାବିତ୍ରୀ ବ୍ରତର ବହି ପଢ଼ିବା। ତ ସାଙ୍ଗମାନେ, ଠାକୁରଙ୍କ ପାଖରେ ଆଳତି କରିବା ପାଇଁ ଆଳତି ସଜ ସବୁ ସଜେଇ ନେଇ ମୁଁ ଠାକୁରଙ୍କ ପାଖରେ ଆଳତି କରିଦେଇଥିଲି। ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ତ ଦେଖିଲେ ସାଙ୍ଗମାନେ, ଏବେ ଦେଖିବେନି ସାବିତ୍ରୀରେ ଶାଶୁ ବୋହୂଙ୍କର ଫାଇନାଲ ଲୁକ୍ଟା କେମିତି ଥିଲା। ଏଇଠି ଦେଖନ୍ତୁ ଶାଶୁ ବୋହୂଙ୍କ ଲୁକ୍ ଆଉ ନୂଆ ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ରେଡ଼ି ହେଇସାରିବା ପରେ ସାବିତ୍ରୀ ବ୍ରତର ବହି ପଢ଼ି ଦେଇଥିଲି। ତ ସାଙ୍ଗମାନେ, ଏବେ ଚାଲନ୍ତୁ କିଛି ବୋଉଙ୍କ ମୁହଁରୁ ଶୁଣିବା। ସ୍ୱାମୀଙ୍କର ଜୟ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ କର ହରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇପାରିବେ, ଆଉ କେହି ହେଇପାରିବେନି। ଗୁରୁ ବ୍ରହ୍ମା ବି, ବିଷ୍ଣୁ ବି, ମହେଶ୍ୱର ବି। ତେଣୁ ଆମେ ସେ ଶାଶୁ ବୋହୂ ସିଦ୍ଧାନ୍ତ ନେଲୁ ଯେ ଠାକୁରଙ୍କ ପାଦ ପଦ୍ମରେ ମନ ଦେଇ ମନ ପ୍ରାଣକୁ ଅର୍ପଣ କରି ନିଜେ ଠାକୁରଙ୍କୁ ଅଜପା ସୂତ୍ରରେ ଧରି ଏବଂ ସେଇ ପ୍ରେମମୟ ପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରି ଏବଂ ପୂଜା ଆରମ୍ଭ କଲୁ ଏବଂ ସମସ୍ତ ବିଧିବିଧାନରେ ପୂଜା ସମାପନ କଲୁ।